नुआ कर सी आम झील पड़ी ना कहल ताकू आम सब कम साहय करवा सब कम शिखाइबा हाँ हौ हौ मु पिलाटा को बुझे देबी और छाड़ से कथा बुढ़ी बयस बुढ़ी मार्केट चकिया मार्केट कौन पाइबा बुढ़ी बयस बुढ़ी लिपस्टिक कलर आउ मसला दरबार ची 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 लाज नाई तम मुह को बयस कथा कौच बुढ़ी हेलानी आसिक पुओ झील बाहर तुम देख पुणी आहरी बयस कथा देख हाँ जानी जानी बाला पूर्व जानी कमनार रंग बदल लोक कहीदे हाँ हूँ एते जदि रंग रंग रही चलो जीवा जकिया मार्केट रे मीना बजार पड़ी मु डाकी दौर अरे रंग ए रंग शुणुच पपू अरे बा शुण रे मु रंग कहूनी ए राधा पारा कौन कहब बोली कहूँ राधा जा कौन कहूँ सत
ଯେବେକେ କଟିଛ ଏ ଜୀବନ ଇଏ କଣ ଛୁଇଁ ପାରିବନି ମତେ ଭରସା ଛଡ଼ା କିଛି ଆସୁଛି ଆସୁଛି କଣ କହୁଥିଲ? ମୁଁ କଣ କହୁଥିଲି କି ଆଜି କାହିଁ ସକାଳୁ ମୋ ଦେହଟା ଟିକେ ଭଲ ଲାଗୁନି। ଆମେ ଟିକେ ଆଜି ମେଡିକାଲ ଗଲେ ହୁଅନ୍ତା। ଆରେ ହୁଅନ୍ତାରେ ତମେ ମୋତେ ଟିକେ ଆଗରୁ କହିଥାନ୍ତ ମୁଁ ଏଠି କୌଣସି ଗୋଟେ କାମ ରଖିଥାନ୍ତି। ହେଲେ ଏବେ ମୋର ଟିକେ ଅଫିସରେ କାମ ଅଛି, ମୁଁ ତ ଯାଇପାରିବି। ତମେ ଗୋଟେ କାମ କର, ଏଇ ତ ତୁ ଗୋଟେ କାମ କର, ତମେ ରାଧାକୁ ଧରିକି ମେଡିକାଲ ଯିବ। ମୋର ଏବେ ଅଫିସରେ କାମ ଅଛି, ମୁଁ ଯାଉଛି। ରାଧା, ଏ ରାଧା, ଆରେ କୁଆଡ଼େ ଗଲ ଶୁଣୁ? ଆରେ ରାଧା କଥା କଣ କି, ତୋ ସାନ ମାଙ୍କ ଟିକେ ଦେହ ଖରାପ ଅଛି, ତୁ ତାକୁ ନେଇକି ମେଡିକାଲ ଯିବୁ। ମୋର ଅଫିସରେ ଏବେ କାମ ଅଛି ତ ମୁଁ ଯାଇପାରିବି। ହଉ ତାହେଲେ ମୁଁ ଆସୁଛି। ଆରେ ହଁ ମନେ କରିକି ଯିବ ଆଉ ଜଲ୍ଦି ପଳେଇ ଆସିବ। କଥା ପଚାରିବି, ତୁ ସତ କହିବୁ ତ? ମତେ ପଚାରିବା ପାଇଁ ଅନୁମତି ଦରକାର ଆପଣଙ୍କର। ତୋ ସାନ ବାବୁ ସବୁଦିନ କୁଆଡେ ଯାଆନ୍ତି? ବାବୁ? ହଁ ହଁ ବାବୁ। ବାବୁ ତ ତାଙ୍କ ଅଫିସକୁ ଯାଉଥିବେ। ରାଧା, ତୋ ମୁଣ୍ଡ ଛୁଇଁ ସତ କହ ରାଧା, ସତ କହ। ତୋ ସାନ ବାବୁ ସବୁଦିନ କୁଆଡେ ଯାଆନ୍ତି? ଜାଣିବା ନିହାତି ଦରକାର। ମା, ଛୋଟ ବଡ଼ କଥା ମା। ମୁଁ କହିଛି ବୋଲି ଯେମିତି ଘରର କେହି ନ ଜାଣନ୍ତି। ମୋ ଉପରେ ବିଶ୍ୱାସ ରଖ ରାଧା, ବିଶ୍ୱାସ ରଖ ମୋ ଉପରେ। ମା, ସାନ ବାବୁ ନା ଜଣେ ଡ୍ରଗ୍ସ। ମୋ ସାନ ବାବୁ ଜଣେ ଡ୍ରଗ୍ସ ବେପାରୀ। ଆସୁଛି ଆସୁଛି। କଣ କହୁଥିଲେ ବୋଉ? ଆଜି ତୋ ଭଉଣୀ ରାନୀ ଆସୁଛି। ସେ କେତେବେଳେ ଘରେ ଠିଆ ହେଲାଣି। ଯିବୁ ଯିବୁ ତାକୁ ଟିକେ ଟେଷ୍ଟ କଲରୁ ନେଇ ଆସିବୁ। ହଉ ହଉ ମୁଁ ଯାଉଛି, ମୁଁ ଯାଉଛି। କେତେ ଦିନ ହେଲାଣି ଫୋନ ଗୋଟେ ଉଠେଇନି। ଆସ ଉଠେଇବା ନା। ବାବୁ, ବାବୁ।
କଣ କହୁଛ? କାଇଁ ଏମିତି ଘରଟାରେ ପାଟି କରୁଛ? ହଁ ତା ବୋହୂକୁ ନେଇ ମେଡିକାଲ ଯାଆନ୍ତୁ। ଆରେ ଓହୋ ରଙ୍ଗ, ଆରେ ଆମ ଯୁଗର ଅଲଗା ଥିଲା, ଏବେ ହଉଛି ଅଲଗା। ତାକୁ ମେଡିକାଲ ନେଇକି ଯିବାକୁ ପଡିବ। କାହିଁ ତୁମେ ତ ହଉଛ କହିଲେ ମୁଁ ଶୁଣେ, ସବୁବେଳେ ଏମିତି କର କର ହେଲା। ଆରେ ହଁ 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 କେଉଁ ନାମ ତ ଖୁସିରେ କଥା। ମୋ ଶୂନ୍ୟ ପଡ଼ିଥିବା କଲେଜ ଆଜି ପୂର୍ଣ୍ଣ ହେଲା। ହେ ପ୍ରଭୁ, ମୋ ଶୂନ୍ୟ ପଡ଼ିଥିବା କଲେଜ ଆଜି ପୂର୍ଣ୍ଣ ହେଲା। ହଉ ରାଧା ଗଲୁ, ମୋ ନାତୁଣୀ ଟିକେ ନେଇ ଆସିବୁ। ତୁମେ ଚୁପ୍ କର। ଆରେ ତୁମର ନାତୁଣୀ ହୋଇଛି, ଏଥିରେ ତୁମେ ଖୁସି ହବା କଥା। ଆରେ ଉଆସି ହେଲେ କଣ ହେଲା, ସିଏ ତ ଆମର ଝିଅ ନା। ମୋ ନାତୁଣୀର ମୁହଁ ଟିକେ ମୁଁ ଦେଖିଛି। ଏଇ ଦେଖିଲଣି ତୁମ ନାତୁଣୀକୁ? ହଁ ହଁ ମୁଁ ତା ନାଁ ରଖିବି। ମୁଁ ତା ନାଁ ବାଛିଛି, ତା ନାଁ ଚନ୍ଦ୍ରା। ସେ ମୋର ଅମାବାସ୍ୟାର ଚନ୍ଦ୍ର। ସେ ମୋର ଅମାବାସ୍ୟାର ଚନ୍ଦ୍ର। ହଉ ତାହେଲେ ଛାଡ଼ ରଖୁଛି। ଇ ବେଳରେ ବହୁତ ଘରକୁ ଆଣିଲୁ ଯେ ନା ଶାନ୍ତିରେ ଖାଇ ପାରୁଛୁ ନା ଶାନ୍ତିରେ ଶୋଇ ପାରୁଛୁ।